ଏବେ ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବିଜେପିର ବଡ଼ ଭୂମିକା ରହିଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ ବିଜେପିରେ ଯୋଗଦାନ ଦଳକୁ ଲାଭ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ପରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ବୈଜୟନ୍ତ ପଣ୍ଡା ସାଂସଦ ଭାବରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ଶ୍ରୀ ପଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିର୍ଣ୍ଣୟ କରିଥିବାରୁ ଶ୍ରୀ ପ୍ରଧାନ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଶ୍ରୀ ପଣ୍ଡା ଅନେକ ସମୟରେ ମୋଦିଙ୍କ ବିଚାର ସହ ସହମତ ହୋଇ ମନ୍ତବ୍ୟ ଦେବା କାରଣରୁ ସେ ଦଳ ଭିତରେ ବିରୋଧର ସାମ୍ନା କରିଥିଲେ। ମାତ୍ର ଶ୍ରୀ ପଣ୍ଡା ସବୁବେଳେ ନିଜ ମତରେ ସ୍ଥିର ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରୀୟ ନେତୃତ୍ୱକୁ ସମସ୍ତ ଦିଗରୁ ସମର୍ଥନ ମିଳୁଥିବା ବେଳେ ଏହି ଦିଗରେ ଶ୍ରୀ ପଣ୍ଡାଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରିଜନାଲ ପାର୍ଟି ଫର୍ମ କର ରହେ ଥେ ୟେ ସମ୍ଭାବନା ଥି ଔର ଦୁଃଖ କି ବାତ କି ୟେ 22 ସାଲ ଲାଗି ୟହାଁ ତକ ପହଞ୍ଚନେ କେ ଲିଏ ମୈଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଔର ଭାରତୀୟ ଜନତା ପାର୍ଟି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ଜୀ କା ନେତୃତ୍ୱକୁ ସ୍ୱୀକାର କରତା ହୁଁ ଔର ମାନତା ହୁଁ କି ୟେ ଭାରତକୁ ଆଗେ ବଢ଼ନେ କେ ଲିଏ ଜରୁରତ ହୈ।